ମାନେ ଗୁପଚୁପ ଯେ କୋଉ କାଳରେ ଆଳୁ ଚକଟି ଦେବେ ଜାଣିଛ କୋଉ ଦିନର ଖଟା ପାଣି ରଖିଦେବେ ବ୍ୟସ୍ତ କାହିଁ ଚାଲ ଆମେ 60 ଟଙ୍କା ଆଗରେ ମାଛ ଭାତ ନ କାହିଁ ଗୁପଚୁପ ନା ନା ଆଜି ଗୁରୁବାର ଆଜି ନନଭେଜ ଖାଇବାନି ଆଜି ଗୁପଚୁପ ଖାଇବା ହଉ ଆସ କଣ ହେଲା ସଜାଡ଼ିକି ଆସ ଭାଇ ତମେ ଗୋଟ ପଡୁଛି 500 ଟଙ୍କା ନିଅ ଇଏ ଆଳୁ ଚକଟାକୁ ପୁରା ରାଗ କରିଦିଅ କାହିଁକି ମୁଁ 500 ଟଙ୍କା ଯାଉ ପଛରେ ସେଠି ଖାଇବ 1500 2000 ଟଙ୍କା ଖାଇଯିବ ତମେ ଜମା ବ୍ୟସ୍ତ ହୁଅନି ମୁଁ ପୁରା ଲଙ୍କା ଗୁଣ୍ଡ ଡବା ଢାଳି ଦେବି ଦିଅ ଭାଇ ଦିଅ ଗୁପଚୁପ ଦିଅ ମ୍ୟାଡମକୁ ଆଉ ତମେ ନା ନା ମୁଁ ଖାଇବିନି ତମେ ଖାଅ ତମେ କାଇଁ ଖାଇବନି ନା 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 ମୁଁ ଖାଇବିନି ଦିଅ ତାକୁ ଦିଅ ଭାଇ ଏଥରକୁ ରାଗ ଠିକ ଅଛି ବଲ ଭାଇ ପାଟିର କଥା ବାହାରୁନି କିଛି ବାହାରନି ଯାହା ବାହାରି ଆସା ଚଳପୁଟେ ବାହାର ଖାଇଲେ ଆଜିକାଲି ଆଉ କଣ କ୍ୟାସ୍ ସିଷ୍ଟମ ଅଛି ଫୋନ ପେ କରିବା ଗର୍ଲଫ୍ରେଣ୍ଡ ଖାଇବାକୁ ଦଉନାହାନ୍ତି ଆରେ ଭାଇ ମୋ ଫୋନ ପେ ଟା ବ୍ଲକ ହେଇଯିବ ଏତେ କଥା ତମେ କଣ ମୋତେ ଶିଖିବ ଫୋନ ପେ ନ ହଉ ଆଗରେ ପୁରା ଏଟିଏମ ଟା ଜଳ ଜଳ ଦେଖାଯାଉଛି ଆରେ ଭାଇ ପଇସା ଆଜି ନହେଲେ କାଲି ଆସିବ ଏଭଳିଆ ଗର୍ଲଫ୍ରେଣ୍ଡ ଯଦି ହାତରୁ ଖସିଯିବ ଆଉ ମିଳିବ ଆରେ ତମ ମୁଣ୍ଡ କାମ କରୁନି କି ଏଟିଏମ ଟା ସିଆଡେ କଣ କରୁଛ ତମ ଏଟିଏମ ଟା ପରେ 2 ମାସ ହେଲାଣି ମୋ ପାଖରେ ଅଛି ଯାଅ ପଇସା ଆଣିକି ଆସ ବୁଝିଲ ଭାଇ ତମେ ଗୋଟେ ପରମ ବେପାରୀ ମଧୁର ବଚନ